32 ବର୍ଷ ହେଲା ଆମ ପାଖରେ ଥିଲା ସେ 4ଟା 30 ରେ ମରିଯିବାରୁ ଆମ ଘର ପରିବାର ଆମେ ସମସ୍ତେ ବହୁତ ମନ ଦୁଃଖ ହେଲା ଆଉ ହିନ୍ଦୁ ରୀତି ରିବାଜରେ ତାର 12 ଦିନ 13 ଦିନ ଆମେ ପାଳୁ ତାପରେ ନାତିଆମାନେ ଆମ ବହୁତ ମନ ଦୁଃଖ କରୁଛନ୍ତି ନା ଆଉ ସିଏ ଯେତେବେଳେ ଆସିଥିଲା ସେତେବେଳେ ଆମର ପୁଅମାନେ ସବୁ ଛୋଟ ହେଇଥିଲେ ପୁଅ ଝିଅମାନେ ସବୁ ଛୋଟ ହେଇଥିଲେ ତାପରେ ପୁଅମାନେ ବାହା ହେଲେ ଝିଅ ବାହା ହେଲା ପାଞ୍ଚଟା ନାତିଆ ହେଲେ ସିଏ ଏବେ ପର୍ଯ୍ୟନ୍ତ ଥିଲା କାଲି ମରିଯିବାରୁ ଆମକୁ ସମସ୍ତଙ୍କୁ ମନ ଦୁଃଖ ଆମ ସାଙ୍ଗରେ ଖାଉଥିଲା ଆମ ସାଙ୍ଗରେ ପିଉଥିଲା ଆହୁରି 3ଟା ଶୁଆ ଆମ ସାଙ୍ଗରେ ଅଛନ୍ତି ଦେଖନ୍ତୁ ଆମ ଯେତେବେଳେ ବାବା ଡିଏନକେରେ ଥିଲେ ସେତେବେଳେ 99 ମସିହାରେ ବାବା ମିଟୁକୁ ଆଣିଥିଲେ ସେହି ସମୟରେ ଡିଏନକେରେ ଥିଲାବେଳେ ସେ ମିଟୁ ଯେମିତି ସ୍ନେହରେ ବଢ଼ୁଥିଲା ଘରେ ବୁଲାବୁଲି କରୁଥିଲା ପିଲାମାନଙ୍କ ସହିତ ଖାଉଥିଲେ ସବୁ ସେହିପରି ଗୁଲି ପାଟନାରେ ଆସିଲା ପରେ ମଧ୍ୟ ସେହି ହିସାବରେ ଆମ ମଧ୍ୟ ତା ସହିତ ଖେଳ ବୁଲା ଆମ ସାଙ୍ଗରେ ଖାଉଥିଲା ବୁଲୁଥିଲା ସବୁ କଲା ଆମ ସାଙ୍ଗରେ ମଧ୍ୟ ଶୋଉଥିଲା ଆଉ ପିଲାମାନେ ମଧ୍ୟ ଲାଷ୍ଟ ମୁଁ ମ୍ୟାରେଜ୍ ହେଲା ପରେ ମଧ୍ୟ ପିଲାମାନେ ସାଙ୍ଗରେ ଖେଳିକିରି ଆମ ନାତିଆମାନଙ୍କ ସହିତ ମଧ୍ୟ ଖେଳିକିରି ବୁଲୁଥିଲା ବର୍ତ୍ତମାନ ତ ବହୁତ ଦୁଃଖ ଲାଗୁଛି ସେହି ହିସାବରେ ଆମେ ଯେମିତି ମଣିଷ ହିସାବରେ ଆମେ ରୀତିନୀତି ପାଳନ କରିବୁ ସେହି ହିସାବରେ ମଧ୍ୟ ଆମେ ତା'ର 12 ଦିନିଆ 13 ଦିନିଆ ହିସାବରେ ପାଳନ କରିବୁ ପକ୍ଷୀର ମଣିଷର ଯେମିତି ଆମର ପରିବାର ସଦସ୍ୟ ଭଳିଆ ସେହି ରହୁଥିଲା ଯେମିତି ଆମେ ଯେମିତି ଖାଉଥିଲୁ ବାବା ତାକୁ ଖୁଆଉଥିଲେ ଆମେ ଖାଇଲା ବେଳେ ସେ ଜାଣିପାରୁଥିଲା ସବୁ ସେ ପାଖରେ ପଳାଇ ଆସୁଥିଲା ଆଉ ତା ସମୟରେ ଯେତେ ଭୋକ ଲାଗୁଥିଲା ମଧ୍ୟ ସେ ମାନେ ପଛରେ ପଛରେ ବୁଲୁଥିଲା ସେ ହିସାବରେ ଯାହା ବର୍ତ୍ତମାନ ତାର ଜାଗା ପୁରା ଖାଲି ପଡ଼ିଯାଇଛି ଆଉ ମିଟୁମାନେ ମଧ୍ୟ ଝୁରୁଛନ୍ତି ତାକୁ ବହୁତ ସେଥିପାଇଁ ବହୁତ ଦୁଃଖିତ ସବୁ ଆଉ ମାନେ ତ କିଛି କହି ହେଉନି ପିଲାମାନେ ମଧ୍ୟ ବହୁତ ଦୁଃଖ କରୁଛନ୍ତି